ଏବେ ବାହାଘର ପରେ ବର୍ତ୍ତମାନ ସମୟରେ ସ୍ୱାମୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ୱେତଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତୁଳସୀ ସିରିଏଲରେ ଶ୍ୱେତଲିନାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ଏବେ ଦୁର୍ଭାଗ୍ୟବଶତଃ ସେ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତେବେ ସେ ତୁଳସୀ ସିରିଏଲ ଛାଡ଼ିବା ପରେ ସେ ଦୀର୍ଘ ଦିନ ଧରି ଅଲିଉଡ୍ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ଫ୍ୟାନ୍ ମାନଙ୍କର ଅନୁରୋଧ କ୍ରମେ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତେବେ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ଏବେ ତାଙ୍କୁ ଆପଣମାନେ ମଙ୍ଗୁଳା କନ୍ୟା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। କିନ୍ତୁ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ଏବେ ଏହାର କାରଣ ସେ କହିଥିଲେ କି ତାଙ୍କ ବାହାଘର ଠିକ୍ ହୋଇଯାଇଛି। ତେବେ ଏହି କାରଣରୁ ସେ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ ଦୀର୍ଘ ଦିନ ଧରି ସେ ଶିବକୁ ଭଲ ପାଇଥିଲେ। ତେବେ ଶ୍ୱେତଲିନାଙ୍କର ଲଭ୍ ଲାଇଫ୍ ବହୁତ କ୍ରିଟିକାଲ ରହିଥିଲା। ଶ୍ୱେତଲିନାଙ୍କ ଘର ଲୋକ ମୋଟେ ରାଜି ନଥିଲେ ଶିବଙ୍କ ସହିତ ବିବାହ କରିବା ପାଇଁ। କିନ୍ତୁ ଫ୍ରେଣ୍ଡ, ଶ୍ୱେତଲିନା ବହୁତ କଷ୍ଟରେ ଶିବଙ୍କ ସହିତ ସେ ବିବାହ କରିଥିଲେ। ତେବେ ଦୀର୍ଘ ଦିନ ଧରି ସେ ଶିବକୁ ଭଲ ପାଇ ଶେଷରେ ବାହା ହୋଇଥିଲେ ଶ୍ୱେତଲିନା। ତେବେ ତାଙ୍କ ବାହାଘରରେ ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜର ଆସିଥିଲେ ଏବଂ ଫ୍ରେଣ୍ଡ ସମସ୍ତେ ମଧ୍ୟ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଯାଇଥିଲେ। ତେବେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଶ୍ୱେତଲିନାଙ୍କ ବାହାଘରକୁ ପ୍ରାୟ 1 ମାସର ସମୟ ହୋଇଯାଇଛି। ତେବେ 1 ମାସ ମଧ୍ୟରେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ ନିଜ ସ୍ୱାମୀ ଶିବଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ସେ ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍ ବହୁତ ସାରା ରୋମାନ୍ସ କରୁଥିବାର ମଧ୍ୟ ସେ ନଜର ଆସିଛନ୍ତି। ତେବେ ଶ୍ୱେତଲିନା ଭଟ୍ଟାଚାର୍ଯ୍ୟ ତାଙ୍କ ଫଟୋ ଗୁଡ଼ିକ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବାର ସେ ନଜର ଆସିଛନ୍ତି, ଯେଉଁଥିରେ କି ଫ୍ରେଣ୍ଡସ୍ ସେ ବହୁତ ଖୁସିରେ ଥିବାର ମଧ୍ୟ ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାହାଘର ପରେ ନିଜ ଶାଶୁଘରେ ରହୁଛନ୍ତି ଶ୍ୱେତଲିନା। ଏବେ ଅଭିନୟ ଜଗତରୁ ଦୂରରେ ରହିଛନ୍ତି ଶ୍ୱେତଲିନା ଏବଂ ଫ୍ରେଣ୍ଡସ୍ ସେ କହିଛନ୍ତି କି ସେ ତାଙ୍କ ପରିବାର ଏବଂ ତାଙ୍କ ଶାଶୁଘରର ସେ ଯତ୍ନ ନେବେ। ସେ ପୁଣି ଥରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ସେ ଫେରି ପାରନ୍ତି। ଫ୍ରେଣ୍ଡ, ଶିବ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ହେଲେ ଫ୍ରେଣ୍ଡ, ଶିବକୁ ସେ ଗୋଟେ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ। ଏହାପରେ ଫ୍ରେଣ୍ଡ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତଲିନା ଏବଂ ଶିବଙ୍କ ଯୋଡ଼ି କେମିତି ଲାଗେ ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।